हेलो फ्रेंड्स, वेलकम बैक टू माय चैनल। देखंतु ए वीडियो रे पंचुक 7 दिन पूजा आरंभ हो जाइछि। आ दादी माँ भोर उठिकी तुलसीकर आरती कलेनी। मु आशा करुछि आपनको पूरा वीडियोटी बहुत भल लागिवो। स्किप न करके पूरा देखंतु। एठी आपण माने देखुचंती संध्या हो जाइछि। नन्ना आसीचंती, मो दादी माँ एठी बसिचंती। ए जो पंचुक 7 दिन रे आकाश दीप उठे, तो से आकाश दीप पूजार प्रिपेरेसन चली। ये गोटे माटीर आटी दीपं ज्योति परं ब्रह्म दीपं ज्योति जनार्दन दीपं ज्योति परं ब्रह्म दीपं ज्योति जनार्दन कार्तिक मास दीप जलिबासा कार्तिक मास दीप जलिबासा से दीप हेउ आकाश दीप से दीप हेउ आकाश दीप संसाररू दूर हेउ संसाररू दूर हेउ सकल पाप दीपं ज्योति परं ब्रह्म दीपं ज्योति जनार्दन दीपं ज्योति परं ब्रह्म दीपं ज्योति जनार्दन प्रेत पुरुषांक पितृ पुरुषांक पथ हेउ आलोकित एई जगतार सकल प्राणींक प्राण हेउ पुलकित एई पंचुक तिथि जले पुण्यर ज्योति करुथा महामंत्र जप करुथा महामंत्र जप से मंत्र रे कटि जाऊ से मंत्र रे कटि जाऊ सकल पाप सकल पाप दीपं ज्योति परं ब्रह्म दीपं ज्योति जनार्दन दीपं ज्योति परं ब्रह्म दीपं ज्योति जनार्दन
ଏଇଠି ମୁଁ ପଞ୍ଚୁକ 7 ଦିନ ଯାକ ବସିକି ଏମିତି ରଙ୍ଗୋଲି ହିଁ ବନାଏ। ଏଇ ଜାଗାରେ ପୁଥି ବସେ, ଆପଣମାନେ ଦେଖିପାରୁଥିବେ। ଏଇଟା ପୁଥିର ପୂଜା ପାଇଁ ଏଇ ପ୍ରସ୍ତୁତିଟି ପଞ୍ଚୁକର 7 ଦିନ ଯାକ ଆମ ଘରେ ଏମିତି ହୁଏ। ଆଉ ରଙ୍ଗୋଲି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ଏବେ ଯେଉଁ ଖାଦ୍ୟ ସବୁ ଦେଖୁଛନ୍ତି, ମୋ ଦାଦୀମା ଯେଉଁ କରନ୍ତି ପଞ୍ଚୁକ 7 ଦିନ ପଞ୍ଚୁକରେ ହିଁ ଏଇ ଖାଦ୍ୟ ସିଏ ପ୍ରତିଦିନ ଖାଆନ୍ତି। ଅରୁଆ ଅନ୍ନ, ଘାଣ୍ଟ, ଆଉ କ'ଣ ଅଛି ସେଥିରେ ଡାଲମା, ଦହି କଡ଼ି, ଲେମ୍ବୁ, ଲୁଣ, ଲଙ୍କା, ଶାଗ, ଆଳୁ ଚଟଣି, ଏଇଭଳି ସାଧା ଖାଦ୍ୟ ହିଁ କଦଳୀ ପତ୍ରରେ ପ୍ରତିଦିନ ସେ 7 ଦିନ ଯାକ ଖାଆନ୍ତି। ଏବେ ଭିଡ଼ିଓରେ ଆପଣ ଯାହା ସବୁ ଦେଖୁଛନ୍ତି ଏଇଟା ହେଉଛି ମେନ୍ ପ୍ରିପାରେସନ୍। ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀରେ ଯେଉଁ ଡଙ୍ଗା ଭସା ହୁଏ, ସେଥିପାଇଁ ମୋ ଦାଦୀମା ରାତିରୁ ହିଁ ସବୁ ପ୍ରିପେୟାର କରିକି ରଖିଦିଅନ୍ତି। କାହିଁକିନା ଭୋରୁ ଉଠିକି ତ ଡଙ୍ଗା ହିଁ ବସାଇବାକୁ ଥାଏ, ଏସବୁ ପ୍ରିପାରେସନ୍ କରିବା ପାଇଁ ସମୟ ନଥାଏ, ସେଥିପାଇଁ ସେ ରାତିରୁ ବନେଇ ଦିଅନ୍ତି ଏସବୁ। ତ ଏଠି ସିଏ ପାନ, ସୋରିଷ, ହଳଦୀ, ଗୁଆ, ବତି, ଏଗୁଡ଼ା ସବୁ କଦଳୀ ପାଟୁରେ ସେ ଡଙ୍ଗା, ଆଉ ସେଠି ଭୋଗ ଅଛି, ଫୁଲ, ଏଇଟା ଦାଦୀମା ଜଅ ଧାନ ରଖିଲେ। ଏଇ ସବୁକୁ ସେ ଏଇ ଯେଉଁ କଦଳୀ ପାଟୁ ଦେହରେ ହିଁ ରଖିବେ। ଏଇଟା ଦେଖନ୍ତୁ, ଏଇ ସବୁ ତକ କଦଳୀ ପାଟୁ ଦାଦୀମା ଭଲ ଭାବରେ ସଜେଇ ଦେଇଛନ୍ତି। ଆଉ ଏଇଟା ଭୋରୁ ଭୋରୁ ଉଠିକି ଆମେ ସମସ୍ତେ ବସେଇବୁ। ଏଇଟା ସମସ୍ତଙ୍କ ପାଇଁ ଗୋଟେ ଗୋଟେ ବନା ହେଇଛି। ଆମ ଘରେ ଯେତେ ଜଣ ମେମ୍ବର୍ସ ଅଛନ୍ତି ଶୁଣିଲେ ତ ଦାଦୀମା କ'ଣ କହିଲେ, ଏଇଆ କହିକି ହିଁ ଏଇ ଡଙ୍ଗାକୁ ଭସା ହବ। ଏଇଠୁ ଭୋର ଭୋର ପୁରା ଉଠିକି ଗାଧୁଆ ପାଧୁଆ ସାରିକି ବାଲୁକା ଦେଇକି ଡଙ୍ଗା ଭସାଇବା ପାଇଁ ଆସିଗଲି। ଦେଖନ୍ତୁ କାର୍ତ୍ତିକ ମାସରେ ପାହାନ୍ତି ଶୀତରେ, କାର୍ତ୍ତିକ ମାସରେ ପାହାନ୍ତି ଶୀତରେ, ମହଦଧି ଜଳେ ଦେବିଲ ବୁଡ଼। ମତେ ମିଳିଯିବ ପୁଣ୍ୟଲ ବରଷ କର, ମତେ ମିଳିଯିବ ପୁଣ୍ୟଲ ବରଷ କର। ଅଳ୍ପ ନିଦରେ ଶରଧା ବାଲିରେ ବିତି ଯାଉ ରାତି 30 ମୋର। ମତେ ମିଳିଯିବ ପୁଣ୍ୟଲ ବରଷ କର, ମତେ ମିଳିଯିବ ପୁଣ୍ୟଲ ବରଷ କର। ଏଇଠି ମୁଁ ଡଙ୍ଗା ଭସା ସାରିଦେଲି। ଡଙ୍ଗା ଭସା ସରିଲା ବେଳକୁ ମୋର ସାନ ଭାଇ ଆସିଗଲାଣି ଆକାଶ ଦୀପଟି ନେଇକି, ଜଳେଇକି କେତେବେଳେ ଆକାଶରେ ଉଡ଼େଇଦେବ। କେତେ ଖୁସିଟା ମୁହଁରେ ଦେଖନ୍ତୁ। ଏବେ ତ ଦୀପରେ ନିଆଁ ଲଗେଇ ଦେଇଛି, ଉଡ଼ିଯିବ ଆଉ। ଧରି ଧରି ତା ହାତଟା ବଥା କଲା, ଆଉ ସେ ପାରିଲାନି, ତା ବାବାକୁ ଦେଇଦେଲା।
ଭୋରୁ ସମସ୍ତେ ଆଳତି ସାରିକି ଆମ ଘର ପାଖରେ ଥିବା ସ୍ତ୍ରୀ ଲୋକ, ମୁଁ, ମା, ମୋର ସାନ ଭୂମି, ଆମେ ସମସ୍ତେ ଆମର ଗ୍ରାମ ଦେବତୀ ଯେଉଁ ଅଛନ୍ତି ମା ଦୁର୍ଗାଙ୍କ ମନ୍ଦିରକୁ ଆସିଛୁ ଦର୍ଶନ କରିବା ପାଇଁ। ଭୋରୁ ମନ୍ଦିର ବନ୍ଦ ଥିବ, ହେଲେ ବି ଆମେ ଯିବୁ ଦର୍ଶନ କରିକି ଟିକେ ଆସିବୁ। କାହିଁକିନା ଏଠୁ ଗଲା ପରେ ଘରେ ଆଗରୁ କାମ ଅଛି। ମୋ ସହିତ ଆପଣମାନେ ବି ଟିକେ ଆମ ଦୁର୍ଗା ଦେବୀର ଦୁର୍ଗା ମନ୍ଦିରକୁ ବୁଲି ଯାଆନ୍ତୁ। ଆଉ କେମିତି ଲାଗିଲା ଆମ ଗାଁର ମନ୍ଦିର ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ଦେଖିଲେ ଦୁର୍ଗା ମନ୍ଦିରରୁ ଆସିଲା ପରେ ମୁଁ ଏବେ ଆମ ଗାଁରେ ଥିବା ଯେଉଁ ଦାମୋଦରେଶ୍ୱର ମହାଦେବଙ୍କ ମନ୍ଦିରକୁ ଯାଉଛି ପୂଜା କରିବାକୁ। ଏବେ ଆପଣମାନେ ସ୍କ୍ରିନରେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ଏଇଟା ହେଉଛି ପଞ୍ଚୁକର ଶେଷ ଦିନ ମାନେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଏ ଯେଉଁ କାର୍ତ୍ତିକ ମହାତ୍ମ୍ୟ ପୋଥିଟି ଆମର ବସିଥିଲା। ଆଜି ଏଇ ପୂଜାର ଶେଷ ଦିନ ଏଠି ହୋମ ହେଉଛି, ନନା ଆସିଛନ୍ତି, ସମ୍ପୂର୍ଣ୍ଣ ପୂଜା ହେଉଛି, ଆପଣମାନେ ଦେଖନ୍ତୁ। ଆମ ଗ୍ରାମୀଣରେ ତ ଏଇଭଳି ଭାବରେ ପଞ୍ଚୁକ ପାଳନ କରାହୁଏ। ଆପଣମାନେ କେମିତି ପାଳନ କରନ୍ତି ମୋତେ ଜଣାଇବେ କମେଣ୍ଟ ବକ୍ସରେ। ଏବେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ଆପଣ, ଏଇଟା ମୋର ସବୁଠାରୁ ଫେଭରେଟ୍ ପାର୍ଟ, କାରଣ ପୂଜା ତ ସରିଗଲା। ଶେଷରେ ଏଇ ଯେଉଁ ପିଲାମାନଙ୍କୁ, ଆମ ଅଞ୍ଚଳରେ ଥିବା ପିଲାମାନଙ୍କୁ, ଛୋଟ ଛୋଟ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଗରିବ ପିଲା, ସେମାନଙ୍କୁ ଡାକିକି ଖାଇତେ ଦିଆହେଉଛି। ଏଠି ସେମାନେ ଖାଉଛନ୍ତି।
ତ ଏମାନଙ୍କ ମୁହଁରେ ଯେଉଁ ଟିକେ ଖୁସି ହସ ଦେଖିକି ଯେଉଁ ଶାନ୍ତି ମିଳେ 7 ଦିନ ପଞ୍ଚୁକରେ ପୂଜା 7 ଦିନ ପଞ୍ଚୁକରେ ବି ସେତିକା ଶାନ୍ତି ମିଳେନି। ତ ଏବେ ଯେଉଁ ରଙ୍ଗୋଲି ଗୁଡ଼ିକ ଦେଖୁଛନ୍ତି ପଞ୍ଚୁକ 7 ଦିନରେ ଯେଉଁଠି ପୋଥି ବସେ ସେଇଠି କିଛି କିଛି ରଙ୍ଗୋଲି ଡିଜାଇନ୍ ମୁଁ କରିଥିଲି। ଦେଖନ୍ତୁ ସବୁ ଡିଜାଇନ୍ର ପିକ୍ ମୁଁ ଦେଇଛି। ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ଧନ୍ୟବାଦ।